ପିଲାମାନେ ଆଜି ଆମେ 10 ରୁ 1 ପର୍ଯ୍ୟନ୍ତ ଓଲଟା ସଂଖ୍ୟା ଗଣନା କରିବା, ତାହା ପୁଣି ଗୀତ ମାଧ୍ୟମରେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। 10ଟି ଥିଲେ ମୂଷା ଛୁଆ ଖାଉଥିଲେ ଘିଅ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 9। 10 ରୁ 1 ଗଲେ 9। 9ଟି ଥିଲେ ମୂଷା ଛୁଆ ପଢ଼ୁଥିଲେ ପାଠ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 8। 9 ରୁ 1 ଗଲେ 8। 8ଟି ଥିଲେ ମୂଷା ଛୁଆ ଖାଉଥିଲେ ଭାତ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା କେତେ 7। 8 ରୁ 1 ଗଲେ 7। 7ଟି ଥିଲେ ମୂଷା ଛୁଆ ଖାଉଥିଲେ ଯଅ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 6। 7 ରୁ 1 ଗଲେ 6। 6ଟି ଥିଲେ ମୂଷା ଛୁଆ କରୁଥିଲେ ନାଚ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 5। 6 ରୁ 1 ପଳେଇଲେ ଆଉ କେତେ ରହିବ 5। 5ଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 4। 5 ରୁ 1 ପଳେଇଲେ ଆଉ କେତେ ରହିବ 4। 4ଟି ଥିଲେ ମୂଷା ଛୁଆ ଖାଉଥିଲେ ଚିନି, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 3। 4 ରୁ 1 ପଳେଇଲେ ଆଉ କେତେ ରହିବ 3। 3ଟି ଥିଲେ ମୂଷା ଛୁଆ କାଟୁଥିଲେ ବହି, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 2। 3 ରୁ 1 ଗଲେ ରହିବ 2। 2ଟି ଥିଲେ ମୂଷା ଛୁଆ ଆଉଁଶୁଥିଲେ ବେକ, ସେଥିରୁ ଗୋଟିଏ ବିଲେଇ ନେଲା ଆଉ ରହିଲା 1। 2 ରୁ 1 ପଳେଇଲେ ଆଉ କେତେ ରହିବ 1। 1ଟି ଥିଲା ମୂଷା ଛୁଆ ଖାଉଥିଲା ପାନ, ତାକୁ ଆସି ବିଲେଇ ନେଲା ଆଉ ରହିଲା 0। 1 ରୁ 1 ପଳେଇଲେ କେତେ ରହିବ? କିଛି ନୁହଁ, 0। ଆଶା କରୁଛେ ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ କିଛି ଶିଖିବାକୁ ପାଇଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।